નીૂ વન્ડર ઓફ ધ વર્લ્ડ ફાઉન્ડેશન દુહજાર મહરુ દુ હજાર સાત મધ્ય દુઈર દુનિયા સપ્તમ આશ્ચર્ય તાલિકા બદલ સારી છે પૂર્વ દુઈર સપ્તમ આશ્ચર્ય તાલિકારે આગ્રા સ્થિત સ્થાન કુ એક આશ્ચર્ય ગ્રહણ છે

ଏବଂ ଏହି ଷ୍ଟାଚ୍ୟୁ ଯେଉଁ ପାହାଡ଼ର ଶିଖରରେ ତିଆରି କରାଯାଇଛି ସେହିଠାରୁ ପୁରା ସହରର ଦୃଶ୍ୟ ରୋମାଞ୍ଚକର ଦେଖାଯାଏ ତେଣୁ ବର୍ଷ ସାରା ଏହି ଷ୍ଟାଚ୍ୟୁ ଦେଖିବା ପାଇଁ ଅନେକ ମାତ୍ରାରେ ଲୋକ ଆସିଥାନ୍ତି ସେଇଥିପାଇଁ ବୋଧହୁଏ ସପ୍ତମ ଆଶ୍ଚର୍ଯ୍ୟର ତାଲିକାରେ ଏହାକୁ ମଧ୍ୟ ସାମିଲ କରାଯାଇଛି ଏବଂ ଦର୍ଶକ ବନ୍ଧୁ ସପ୍ତମ ଆଶ୍ଚର୍ଯ୍ୟ ତାଲିକାର ତୃତୀୟ ସ୍ଥାନରେ ଆସୁଛି ପେଟ୍ରା ଜୋର୍ଡନ୍ ଦେଶର ପେଟ୍ରା ହେଉଛି ଏକ ଐତିହାସିକ ସହର ଯାହାକି ଲାଲ ଚଟାଣକୁ କଟାଯାଇ ତିଆରି କରାଯାଇଥିବା ମନୁମେଣ୍ଟସ୍ ପାଇଁ ପ୍ରସିଦ୍ଧ ଏବଂ ଏହି ସ୍ଥାନରେ ଶହେ ଅଠତିରିଶ ଫୁଟର ଉଚ୍ଚତା ବିଶିଷ୍ଟ ମନ୍ଦିର ଓପନ୍ ଷ୍ଟାଡ଼ିୟମ୍ ଏବଂ ପଥରରେ ତିଆରି କୋଠାଗୁଡ଼ିକ ସତରେ ବହୁତ ଆକର୍ଷଣୀୟ ପେଟ୍ରା ୟୁନିସ୍କୋ ହେରିଟେଜ୍ ସାଇଟ୍ରେ ମଧ୍ୟ ସାମିଲ ଅଛି ଏହିସବୁ କାରଣ ଦୃଷ୍ଟିରୁ ପେଟ୍ରାକୁ ଦୁଇହଜାର ସାତରେ ଦୁନିଆର ସପ୍ତମ ଆଶ୍ଚର୍ଯ୍ୟର ନୂତନ ତାଲିକାରେ ସାମିଲ କରାଯାଇଛି ଏବଂ ସପ୍ତମ ଆଶ୍ଚର୍ଯ୍ୟ ତାଲିକାରେ

ସପ୍ତମ ଆଶ୍ଚର୍ଯ୍ୟ ତାଲିକାରେ ପଞ୍ଚମ ସ୍ଥାନରେ ଅଛି ମାଚୁ ପିଚୁ ଦକ୍ଷିଣ ଆମେରିକାରେ ସ୍ଥିତ ମାଚୁ ପିଚୁ ହେଉଛି ଏକ ଐତିହାସିକ ସ୍ଥାନ ଯାହାକି ସମୁଦ୍ର ତଟରୁ ଚବିଶଶହ ତିରିଶ ମିଟର ଉଚ୍ଚ ଏକ ପାହାଡ଼ ଉପରେ ଅବସ୍ଥିତ ଉଣେଇଶହ ତେୟାଅଶୀରେ ଏହାକୁ ୟୁନେସ୍କୋ ହେରିଟେଜ୍ ସାଇଟ୍ ମଧ୍ୟରେ ମଧ୍ୟ ଇନକ୍ଲୁଡ଼ କରାଯାଇଛି ଆପଣମାନେ ଏଠାକୁ ଆସିଲେ ହିଁ ଜାଣିପାରିବେ ଏହା ସତରେ କେତେ ସୁନ୍ଦର ସ୍ଥାନ সেইপা বোধহয় দুই হাজার সাতে এখন দুনিয়া সপ্তম আশ্চর্য তালিকার সামিল করা যাইপর ভাব সপ্তম আশ্চর্য তালিকার ষষ্ঠ স্থানের অচেন ইটজা এ প্রকৃত এক পিরামিড যা মেক্সিকো শহরের পাঁচ কিলোমিটর স্থানের ব্যাপি এখানে অনেক পিামিড মন্দির ও খেলাপড়া অ এবং দর্শক বন্ধু গোটি পিরামিড্র চারিপাখক মিশাই

ରୋମ୍ ସହରରେ ସ୍ଥିତ କୋଲୋସିୟମ୍ ହେଉଛି ରୋମିଓ ସାମ୍ରାଜ୍ୟର ଏକ ବିଶାଳ ଷ୍ଟାଡ଼ିୟମ୍ ଯାହାକି ଦୁଇ ଚବିଶ ହଜାର ସ୍କୋୟାର କିଲୋମିଟର ଏରିଆରେ ବ୍ୟାପିଛି ଏହି ଷ୍ଟାଡ଼ିୟମ୍ରେ ଜୀବମାନଙ୍କ ସହ କସରତଠୁ ନେଇ ଖେଳ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଥିଲା ଦର୍ଶକ ବନ୍ଧୁ ଏହା କେବଳ କଂକ୍ରିଟ୍ ଏବଂ ବାଲିରେ ତିଆରି ହୋଇଛି କିଛି ପ୍ରାକୃତିକ ବିପଦ କାରଣରୁ ଏହାର କିଛି ଅଂଶ ଭାଙ୍ଗିଯିବା ପରେ ମଧ୍ୟ ଏହାର ବିଶାଳତାରେ କୌଣସି ପ୍ରଭାବ ପଡ଼ିନାହିଁ